ଆଜି ଶ୍ରାବଣ ଶେଷ ସୋମବାର ମହାଦେବଙ୍କୁ ଜଳ ଲାଗି କରୁଛନ୍ତି କାଉଡ଼ିଆ। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କର ସମାଗମ। ଶ୍ରାବଣ ମାସରେ କାଉଡ଼ିଆମାନେ ମାନସିକ କରି ଶିବଙ୍କ ମସ୍ତକରେ ଜଳ ଲାଗି କରିଥାନ୍ତି। ଶ୍ରାବଣ ମାସ ଶେଷ ସୋମବାର ପାଇଁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭୋର 3ଟାରୁ ଦ୍ୱାର ଫିଟା ଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପରି ବାବା ଧବଳେଶ୍ୱର, ଭଦ୍ରକର ଖଣ୍ଡଳମଣି ପୀଠ, କପିଳାସର ବାବା ଚନ୍ଦ୍ରଶେଖରଙ୍କ ପୀଠ, ନୟାଗଡ଼ ଶରଣକୂଳରେ ଲଡ଼ୁବାବା, ପୁରୀର ଲୋକନାଥ ବାବା, ଗୁପ୍ତେଶ୍ୱର ମନ୍ଦିର ଏବଂ ଜଗତସିଂହପୁର ଗୋରଖନାଥ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। ଆପଣମାନେ ବର୍ତ୍ତମାନ ଉଜ୍ଜୟିନୀର ମହାକାଳ ମନ୍ଦିରରୁ ସିଧାସଳଖ ଚିତ୍ର ବି ଦେଖିପାରୁଛନ୍ତି। ସେଠି କିଭଳି ଭାବରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି, ଆଳତି ଏବଂ ପୂଜାର୍ଚ୍ଚନା କରାଯାଉଛି। ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କବିତା ସ୍ୱାଇଁ ଏବଂ ଜଗତସିଂହପୁରର ଗୋରଖନାଥ ପୀଠରୁ ତାପସ ଦାସ ପ୍ରତିନିଧି ରହିଛନ୍ତି। ପ୍ରଥମେ କବିତା, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଶେଷ ସୋମବାର ଏବଂ କାଉଡ଼ିଆଙ୍କର ଭିଡ଼ ଆଜି ବି ଲାଗିଛି, କାରଣ ଆଜି ଶ୍ରାବଣ ମାସର ଶେଷ ସୋମବାର ଏବଂ ଯେଉଁମାନେ ମାନସିକ ଧାରି ରହିଛନ୍ତି ଆଜି ମହାଦେବଙ୍କ ନିକଟରେ ଜଳ ଲାଗି କରୁଛନ୍ତି। ଦେଖନ୍ତୁ କମଳାକାନ୍ତ, ଆଜି ହେଉଛି ଶ୍ରାବଣ ଶେଷ ସୋମବାର ଏବଂ ରାକ୍ଷୀ ପୂର୍ଣ୍ଣିମା, ଏବଂ ଯଦି କହିବା ଶୈବପୀଠମାନଙ୍କରେ ଚଳଚଞ୍ଚଳ ହୋଇଛି ଏବଂ ବୋଲବମ୍ ଏବଂ ଓମ୍ ନମଃ ଶିବାୟ ନାରାରେ ପୁରା ମନ୍ଦିର ପ୍ରକମ୍ପିତ ହେଉଛି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ, ଯେଉଁଠିକି ଆଜି ଯଦିଓ ଶେଷ ସୋମବାର ଭିଡ଼ କମ୍ ରହିଛି, ତଥାପି ଯେଉଁ କାଉଡ଼ିଆମାନେ ଆସିଛନ୍ତି ପାଣି ଲାଗି କରିବା ସହିତ ନିଜ ମନୋକାମନା ପୂର୍ଣ୍ଣ ପାଇଁ ଯେଉଁଭଳି ଭାବରେ ପାଞ୍ଚ ପାଳି ଯାହା ରହିଥିଲା ସେଦିନ ପାଣି ଢାଳିଛନ୍ତି ଶିବଙ୍କ ମଥାରେ। ଏବଂ ଯେଉଁ କଥା କୁହାଯାଏ, ଶିବ ହେଉଛନ୍ତି ତପେ ବର ନହେଲେ କୋପେ ବର, ଯେଉଁ କଥା କୁହାଯାଏ, ଆଉ ଯେଉଁ କାଉଡ଼ିଆ ମାନେ ଥାନ୍ତି ସେମାନେ ଏଇ ଶ୍ରାବଣ ମାସରେ ହିଁ ପାଣି ଢାଳିଥାନ୍ତି ନିଜ ମନୋକାମନା ପୂର୍ଣ୍ଣ କରିବା ପାଇଁ। ଆମ ସହିତ ଜଣେ କାଉଡ଼ିଆ ଭାଇ ଅଛନ୍ତି, ଭାଇ ଆପଣ ପାଣି ଲାଗି କରିଛନ୍ତି? ଆଜ୍ଞା ଆଜ୍ଞା, ଆମେ ଉଠେଇଦେଲୁ ବ୍ରାହ୍ମଣୀରୁ, ଆମେ ଆସିଥିଲୁ ଜୋରନ୍ଦା, ଜୋରନ୍ଦାରୁ ଆସିଥିଲୁ ଗୋଟେ ପ୍ରସିଦ୍ଧ ଲିଙ୍ଗରାଜ ଠାକୁର ମହାପ୍ରଭୁ, ତେଣୁକରି ବର୍ଷ ଆମେ 10-12 ବର୍ଷ ଆସିଲୁଣି, କିନ୍ତୁ ଲିଙ୍ଗରାଜ 2 ବର୍ଷ ଆସିଲୁଣି, ପ୍ରବଳ ଭିଡ଼ ହୁଏ, କିନ୍ତୁ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଯାଇକି ବାବାଙ୍କ ଉପରେ ପାଣି ଢାଳିକି ଆସିଛୁ, ଆମ ମନସ୍କାମନା ବି ପୂର୍ଣ୍ଣ ହେଉଛି। 2 ବର୍ଷ ହେଲାଣି ଲିଙ୍ଗରାଜଙ୍କ ପାଖକୁ, ଆଉ ଅଲଗା ବର୍ଷ ଯାଉ କପିଳେଶ୍ୱର, ଆମର ସେଠି କପିଳେଶ୍ୱର ଭଲ ବାବା ଆଉ ଅନେକଟେଶ୍ୱର, ସେଠି ଯାଇ ବି ଆମେ ପାଣି ଢାଳୁ ଶାନ୍ତିରେ ବି ବହୁତ ଇଏରେ, କିନ୍ତୁ କପିଳେଶ୍ୱର ବହୁତ ଭିଡ଼ ହୁଏ। ଗଲା ବର୍ଷ ବି ଆସି କୁହାଯାଏ ଶିବ ହେଉଛନ୍ତି ମନସ୍କାମନା ପୂର୍ଣ୍ଣ କରନ୍ତି, କୋପେବର ତପେ। ଆଜ୍ଞା ଆଜ୍ଞା ଆଜ୍ଞା, ନା ଲିଙ୍ଗରାଜ ପ୍ରସିଦ୍ଧ ବାବା ଯେଉଁ ଧବଳେଶ୍ୱର ହୁଅନ୍ତୁ ବା କପିଳେଶ୍ୱର ହୁଅନ୍ତୁ, ତାଙ୍କ ପାଖରେ ଯିଏ ଯେଉଁ ପରିକା ମନସ୍କାମନା ନେଇକି ଆସିଥାଏ ସେ ସେହି ପରିକା ମନସ୍କାମନା ଅନୁଭବ କରିଛନ୍ତି। ଆଜ୍ଞା ଆଜ୍ଞା, ସବୁ ଅନୁଭବ ନିଜେ ଅନୁଭବ କରିଛୁ, ଇଏ କରିଛୁ, ଯାହା ହୁଏ ପିଲାଟି ଆମର ପୁଅ ଇଏ ପାଇଁକା ଠାକୁରଙ୍କ ପାଖରେ ମାନସିଂ କରିଥିଲୁ, ତେଣୁକରି ବି ଫୁଲ ହେବାର ହେଲା, ତେଣୁ ବହୁତ ସାଙ୍ଗରେ। ଆଜ୍ଞା ଆଜ୍ଞା, ସେ ବି ଏବେ 3 ବର୍ଷ ହେଲା ଆସିଥିଲାଣି ପାଣି ଢାଳିଲାଣି ଲିଙ୍ଗରାଜ 2 ବର୍ଷ ମଧ୍ୟ ଶୁଣିବା। ତମ ନାଁ କ'ଣ, କେବେଠୁ ପାଣି? ସାଇ ସମୁଦ୍ର ସାଇ, ପଞ୍ଚମରୁ। ତୁମେ କଷ୍ଟ ହୁଏନି ପାଦରେ ଚାଲିକି ଆସିବା କାଉଡ଼ିଆ ରହିଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ସମୟର ଅଭାବ ରହିଛି। ଜଗତସିଂହପୁର ଗୋରେଖନାଥ ପୀଠକୁ ନେଇ ଯାଉଛୁ, ତାପସ ଦାସ ରହିଛନ୍ତି। ତାପସ, ଗୋରେଖନାଥଙ୍କ ପୀଠରେ କିଭଳି ଭାବରେ ଭିଡ଼ ରହିଛି, କାରଣ ଆଜି ଶେଷ ସୋମବାର ରହିଛି ନା ଭିଡ଼ ଟିକେ କମ୍ ଦେଖିବାକୁ ମିଳୁଛି? ନିହାତି ଭାବରେ କମଳାକାନ୍ତଙ୍କ ଯେଉଁ ପ୍ରଥମେ ମୋର ସହଯୋଗୀ ବିନାୟକ ସ୍ୱାଇଁକି କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବାବା ଗୋରେଖନାଥଙ୍କ ପୀଠ, ଦେଖିପାରୁଥିବେ କାଉଡ଼ିଆମାନଙ୍କର, ଯେହେତୁ ଏ ମାସର ଶେଷ ସୋମବାର ରହିଛି, ଶ୍ରାବଣ ମାସର ଶେଷ ସୋମବାର ରହିଛି, ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ଆଗ୍ରହ ରହିଛି, ଏବଂ ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସୁଛନ୍ତି, ଜଳାଭିଷେକ କରୁଛନ୍ତି, ଏବଂ ମନରେ ଭକ୍ତିଭାବ ସମର୍ପଣ ଭାବ ରଖି ନିଜର ମାନସିକ ନେଇ ଏହି ସ୍ଥାନକୁ ଆସୁଛନ୍ତି।
ସଜଉଛନ୍ତି। ଆପଣ ଦେଖିପାରୁଥିବେ କାଉଡ଼ିଆ ମାନେ କିଭଳି ଭାବରେ ସୁନ୍ଦର ସୁନ୍ଦର ବାଉଙ୍ଗି ମଧ୍ୟ ସଜେଇଛନ୍ତି ଏବଂ ସମସ୍ତେ ଏଠିକି ଆସୁଛନ୍ତି ଜଳାଭିଷେକ କରୁଛନ୍ତି ଏବଂ କୁନି କୁନି କାଉଡ଼ିଆ ମାନେ ମଧ୍ୟ ଆସୁଛନ୍ତି ଜଳାଭିଷେକ କରୁଛନ୍ତି ଏବଂ କିଛି ଭକ୍ତମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପ୍ରତିକ୍ରିୟା ରଖିବା। ଆଜ୍ଞା ଆପଣ କେଉଁଠୁ ଆସିଥିଲେ? ଗାନ୍ଧୀବଲି ନୟା ବଜାର କଟକ। କେତେ ଜଣ ଆସିଥିଲେ, କେମିତି କ'ଣ ବାଉଙ୍ଗି ସଜେଇଥିଲେ? ଆମେ ଦେଖୁଥିଲୁ ଆପଣ ନିଆରା ଢଙ୍ଗରେ ବାଉଙ୍ଗି ନେଇକି ଆସୁଛନ୍ତି। ଆଜ୍ଞା ଆମର 108 କଳସ ଗୋଟେ ବାଉଁଶରେ ବନ୍ଧା ହେଇକି ସଂକଳ୍ପ ଥିଲା ଗାଁର ମଙ୍ଗଳ ପାଇଁ 12 ସଂକଳ୍ପ। ତ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଅଲରେଡ଼ି 10 କମ୍ପ୍ଲିଟ୍ କରିସାରିଛୁ ସଂକଳ୍ପ, ଆଉ 2 ଅଛି। ତ ଟୋଟାଲି ଆମେ 50 ଆସୁଛୁ, ତା ଭିତରୁ ଆଉ 10-12 ଅଛନ୍ତି ନିଜ ବ୍ୟକ୍ତିଗତ ମାନସିକରେ ବାହୁଙ୍ଗି ଧରି ଆସୁଛନ୍ତି। ଏଇ ବାହୁଙ୍ଗିଟି ଆମର 10-12 କାନ୍ଧାନ୍ତି, ଯଦି କାହାର କିଛି ଅସୁବିଧା କାନ୍ଧ କାଟୁଛି କି କିଛି, ଆଉ ଅଲ୍ଟରନେଟିଭ ସମସ୍ତେ ବିଶ୍ୱାସ ଭାବ ଏଇଆ କରିକି ଆସିଥିଲୁ ଯେ ଗାଁର ମଙ୍ଗଳ ହେବ। ମାନେ ବହୁତ ଟାଇମ୍ ଗାଁରେ ଟିକେ ଅସୁବିଧା ଥାଏ, ତ ତା ପାଇଁ ଆମେ 10-12 କେବଳ ନିଜର ନୁହେଁ ଅନ୍ୟମାନଙ୍କର ଶୁଭମନ ଆସି ମଧ୍ୟ ମାନସିକ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ। ତାପସାସ ରହିଥିଲେ ଗୋରେଖନାଥଙ୍କ ଭିତରେ ଏବଂ ଲିଙ୍ଗରାଜ ମନ୍ଦିର ନିକଟରେ ଆମ ପ୍ରତିନିଧି କବିତା ସ୍ୱାଇଁ ରହିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।